ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି ଆପଣ ଗଛ ନ କାଟି କୌଣସି ଡେଭଲପମେଣ୍ଟ କାମ କରିବାର ଅଛି, ଆପଣ କରନ୍ତୁ, ତା ଦେହରେ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଦୟାକରି ଆପଣମାନେ ଗଛ କାଟନ୍ତୁ ନାହିଁ। ଆଉ ଯଦି ସରକାର ନିଜେ ଗଛ କାଟନ୍ତି, ତାହେଲେ ଆମମାନଙ୍କୁ ବା ସାଧାରଣ ଲୋକଙ୍କୁ ଆମେ ଯେଉଁ ଆୱାରନେସ୍ କରୁଛେ, ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା କରନ୍ତୁ, ତାହେଲେ ଏଇଟା ଗୋଟେ ପ୍ରହସନ ହେଇଯିବ। ଆପଣ ଏଇଟା ଗୋଟେ ଆମ ପାଇଁ ଗୋଟେ ବେକାରକା ଜିନିଷ ହେଇଯିବ। ଆପଣ ପରିଚୟଟା? ମୋ ନାଁ ସୁଭାଶିଷ ପଟ୍ଟନାୟକ। ତ କ'ଣ କହିବେ, ଆଜି ଏ ଜାଗାରେ ଏ ଯେଉଁ ଗଛ କଟା ହେଇ କନଷ୍ଟ୍ରକ୍ସନ୍ ତିଆରି ହେଉଛି, କ'ଣ କହିବେ ନେଇକି? ତ ଏ ବିଷୟରେ କହିବୁ କ'ଣ, ଏ ଯେଉଁ ଗଛ ଆଜି ଡେଭଲପମେଣ୍ଟ ହେଇଛି, ଗଛ ଯେତିକି ଅଛି ଏଠି, ଆମମାନଙ୍କ ଦ୍ୱାରା ଗୋଟେ ଡେଭଲପ୍ ହେଇଥିଲା ଚନ୍ଦ୍ରଶେଖର ୟୁଥ୍ ସୋସାଇଟି। ତ ଯେଉଁଟାକି 2000 ମସିହାରୁ ଆମେ ଏଠି ଗଛ ପ୍ଲାଣ୍ଟେସନ୍ କରିବା, ଗଛର ରକ୍ଷଣାବେକ୍ଷଣ କରିବା, କୌଣସି ଇଲିଗାଲ୍ କନଷ୍ଟ୍ରକ୍ସନ୍ ଏଠି ନ କରେଇ ଦେବା, ତା ପାଇଁ ଆମେ ଦୀର୍ଘ 20 ବର୍ଷ ହେଲା ଏଠି ଆମେ ଲୋକମାନଙ୍କ ସହିତ ସଂଘର୍ଷ କରିବା, ଆଡ଼ମିନିଷ୍ଟ୍ରେସନକୁ ସହଯୋଗ କରିବା, ବିଭିନ୍ନ କାମ କରିଆସୁଛୁ। ତ ଆଜି PHD ଆସି ବାର ବାର ଗୋଟେ ଏଠି କଲୋନୀ ତିଆରି କଲେ, ବହୁତ ଗଛ ଏଠି କାଟିଲେ। ଏବଂ PHDର ଜାଗା ଅଛି, ଯେଉଁଠି ଆଗରୁ ପୁରୁଣା ଟାଙ୍କି ଥିଲା, ସେଡ଼ିମେଣ୍ଟେସନ୍ ଟ୍ୟାଙ୍କ ଥିଲା, ଆଜି ସେ ଜାଗା ଫାଙ୍କା ପଡ଼ିଛି। ସେଠି ସେମାନେ କୌଣସି ଟାଙ୍କି ନ କରି ବା କୌଣସି ଡେଭଲପମେଣ୍ଟର କାମ ନ କରିକି ଆସି ଏଠି, ଯେଉଁଠିକି ଅନ୍ନେସେସରି କୌଣସି ଦରକାର ନାହିଁ, ବଡ଼ ବଡ଼ ଗଛ, ଯେଉଁଟାକି 20 ବର୍ଷ, 30 ବର୍ଷ, 25 ବର୍ଷ, 10 ବର୍ଷର ଗଛକୁ ଏଠି କାଟିକି କନଷ୍ଟ୍ରକ୍ସନ୍ କରିବା, ଏଇଟା କେବେ ବି ଠିକ୍ ଜିନିଷ ନୁହଁ। ଆଉ PHD ତାର ଯଦି ଆଜି ଏ ଜିନିଷକୁ କରୁଛେ, ତାହେଲେ ନିଜେ ଯେଉଁ PHD ଏରିଆରେ କନଷ୍ଟ୍ରକ୍ସନ୍, ଇଲିଗାଲ୍ କନଷ୍ଟ୍ରକ୍ସନ୍ ବସ୍ତି ହେଇଛି, ତା ପାଇଁ ଦାୟୀ କିଏ? ତ ଯେତେବେଳେ PHDର ଏଠି ଇଲିଗାଲ୍ କନଷ୍ଟ୍ରକ୍ସନ୍ ଏମାନେ କରାଉଥିଲେ ବା ଏମାନଙ୍କ ଦ୍ୱାରା ହେଉଥିଲା, ତ ସେଠି ତ ସେମାନେ କୌଣସି ବିରୋଧ କରୁନଥିଲେ। ତାମାନେ ସେମାନେ ନିଶ୍ଚିନ୍ତ ସେମାନଙ୍କ ସହିତ ସହଯୋଗରେ ଥିଲେ ଯେ PHD area ଭିତରେ କନଷ୍ଟ୍ରକ୍ସନ୍ ହେଉ ବୋଲିକି। ତ ଯେତେବେଳେ ଏଠି ନା ବାଉଣ୍ଡ୍ରି ଥିଲା, ନା ପାଣିର ସୁବିଧା ଥିଲା, ନା କିଛି ନଥିଲା, ଯେତେବେଳେ ଗଛ ଗାଈ ଖାଇଯାଉଥିଲେ, ନା ପାଣି ଦେବାକୁ ଗୋଟେ ସୁବିଧା ଥିଲା, ସେତେବେଳେ ଗୋଟେ ୟୁଥ୍ ସୋସାଇଟି ଏ ଜାଗାରେ ଡେଭଲପମେଣ୍ଟର କାମ କରିଥିଲା ଏବଂ ଗଛକୁ ରଖିବା, ଏ ଜାଗାକୁ ଡେଭଲପ ସୁରକ୍ଷିତ ରଖିବା, ବସ୍ତି ନ କରେଇଦେବା, କୌଣସି ଇଲିଗାଲ୍ କନଷ୍ଟ୍ରକ୍ସନ୍ ନ କରେଇଦେବା ପାଇଁ ସହଯୋଗ କରୁଥିଲା ବା କାମ କରୁଥିଲା। କିନ୍ତୁ PHDର କୌଣସି ସେତେବେଳେ ଅଧିକାରୀ ହୁଅନ୍ତୁ ବା କୌଣସି କର୍ମଚାରୀ ହୁଅନ୍ତୁ, ଏ ବିଷୟରେ ଧ୍ୟାନ ଦେଉନଥିଲେ ଯେତେବେଳେ ଇଲିଗାଲ୍ କନଷ୍ଟ୍ରକ୍ସନ୍। ଯେତେବେଳେ ଆଜି 100 200 ଲୋକ ଏଠି ଇଲିଗାଲ୍ କନଷ୍ଟ୍ରକ୍ସନ୍ କରି ରହିଛନ୍ତି, ଆଉ କିଛି ଗଛ ବଞ୍ଚି ଯାଇଛି, ତାକୁ ବି ଆଜି ଆମେ କାଟିକି ଆସି ଏଠି କନଷ୍ଟ୍ରକ୍ସନ୍ କରୁଛେ, ଯେଉଁ ଜାଗାରେ କି ଆମ ପାଖରେ 10 ବର୍ଷ 20 ବର୍ଷ ତଳର ପୁରୁଣା ଟାଙ୍କି ବା ସେଡ଼ିମେଣ୍ଟେସନ୍ ଟ୍ୟାଙ୍କ ଯେଉଁଗୁଡ଼ା ଥିଲା, ବେକାର ହେଇ ପଡ଼ିଛି। ସେ ଜାଗାକୁ ଆମେ ବ୍ୟବହାର ନ କରିକି ଆସି ଗୋଟେ ଜାଗାରେ ଗଛ ଯେଉଁ ଜାଗାରେ ଅଛି, ଏତିକି ପ୍ଲାଣ୍ଟେସନ୍ ଅଛି, ଗୋଟେ ହ୍ୟୁଜ୍ ପ୍ଲାଣ୍ଟେସନ୍ ଅଛି, ତାକୁ ଆମେ କାଟିକି ଏଠି କନଷ୍ଟ୍ରକ୍ସନ୍ କରୁଛେ। ଆଉ ଯଦି ଆମେ କୌଣସି ଇଲିଗାଲ୍ କନଷ୍ଟ୍ରକ୍ସନ୍ କୌଣସି ଜଣେ ବ୍ୟକ୍ତି ଉପରେ ଆକ୍ସନ୍ ନେଉଛେ, ତ ତାହେଲେ ଆମେ କାହିଁକି 100 ଲୋକଙ୍କୁ, ଯେଉଁମାନେ ଆମ ଦ୍ୱାରା କରନ୍ତୁ ବା ଆମ ସହଯୋଗରେ କରନ୍ତୁ, ତାହେଲେ ସେମାନଙ୍କ ଉପରେ କାହିଁକି ସେମାନେ ଆକ୍ସନ୍ ନେଉନାହାନ୍ତି? କ'ଣ ପାଇଁ ଆଜି ଏତେ ଇଲିଗାଲ୍ କନଷ୍ଟ୍ରକ୍ସନ୍ ବଢ଼ି ବଢ଼ି ଚାଲିଛି? ଡେଲି ଡେଲି ଏଠି ଇଲିଗାଲ୍ କନଷ୍ଟ୍ରକ୍ସନ୍ ଏମାନେ ତ ବଢ଼ି ଚାଲିଛି ଏବଂ କାହାର ଏ ସହଯୋଗରେ? ଯେତେବେଳେ ଆମମାନେ ଏମାନଙ୍କୁ ଇନଫର୍ମେସନ୍ କରୁଛୁ, ତ ସେତେବେଳେ ଏମାନେ କୌଣସି ଷ୍ଟାଫ୍ ବି ନେଇନାହାନ୍ତି। ଯଦି ଆପଣମାନେ ଚାହିଁବେ, ଆପଣମାନେ ଯାଇକି ଦେଖି ନିଅନ୍ତୁ ସାଇଡ଼୍ରେ ଯେଉଁ ଜାଗାରେ ଯେ କେତିକି ଇଲିଗାଲ୍ କନଷ୍ଟ୍ରକ୍ସନ୍ ହେଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ, ୱାଟକୋର ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ, ଚିଫ୍ ଇଞ୍ଜିନିୟର ହୁଅନ୍ତୁ, SDO ହୁଅନ୍ତୁ, JE ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି ଆପଣ ଗଛ ନ କାଟି କୌଣସି ଡେଭଲପମେଣ୍ଟ କାମ କରିବାର ଅଛି, ଆପଣ କରନ୍ତୁ, ତା ଦେହରେ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଦୟାକରି ଆପଣମାନେ ଗଛ କାଟନ୍ତୁ ନାହିଁ। ଆଉ ଯଦି ସରକାର ନିଜେ ଗଛ କାଟନ୍ତି, ତାହେଲେ ଆମମାନଙ୍କୁ ବା ସାଧାରଣ ଲୋକଙ୍କୁ ଆମେ ଯେଉଁ ଆୱାରନେସ୍ କରୁଛେ, ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା କରନ୍ତୁ, ତାହେଲେ ଏଇଟା ଗୋଟେ ପ୍ରହସନ ହେଇଯିବ। ଆପଣ ଏଇଟା ଗୋଟେ ଆମ ପାଇଁ ଗୋଟେ ବେକାରକା ଜିନିଷ ହେଇଯିବ।